ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ନୂଆ ରେସିପି ବନେଇବି ମୁଁ। ଦେଖନ୍ତୁ, ଇଏ ହେଲା ସାରୁ ଗଛ। ଏଇଥିରେ ଗୋଟେ ଭଲ ରେସିପି ବନେଇବି। ଏଇଟା ହେଲା ସାରୁ ଗଛ। ୟାର ଏଇ ଭିତର ଅଂଶଟା ଆମେ ଏମିତି କାଢ଼ିଦେବା। କିନ୍ତୁ ଏଇଭଳି ଭାବେ ଆପଣମାନେ ତାକୁ ଗଛରୁ ତା ମଝି ଅଂଶଟା କାଢ଼ିଦେବେ। ଏଟାକୁ ସାରୁ ପିଲ ବୋଲି କୁହାଯାଏ। ସାରୁ ପତ୍ରକୁ ଏଇଭଳି ଭାବେ ଶାଗ କାଟିଲା ଭଳିଆ ଚୁନ ଚୁନ କରିକି କାଟିଦେବେ ଆଉ ଛୋଟ ଛୋଟ ସାଇଜର ଆଳୁ ଆଉ ବାଇଗଣକୁ କାଟିଦେବେ। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା। ଆମେ କଟା ଯାଇଥିବା ସାରୁ ପତ୍ରକୁ ପକେଇଦେବା। ଆକୁ ପ୍ଲେଟକୁ କାଢିଦେବା। ଏବେ ଆକୁ ମୁଁ ପ୍ଲେଟକୁ କାଢି ଦେଇଛି। ଏବେ କରେଇରେ ଆଉ କିଛି ପାଣି ଦେଇଦେବା। ତା ପାଇଁ କିଛି ବୁଟ ଯାଇ ନେଇଥିଲି ମୁଁ, ତାକୁ ପାଣିରେ ବତୁରେଇ ଦେବେ। ଭିଜେଇଥିବା ବୁଟ ଡାଲିକି ପାଣି ଗରମ ହେଲା ପରେ ତାକୁ ପକେଇଦେବା। ହେଇଗଲାଣି। ଏବେ ବାଇଗଣ ଆଉ ଆଳୁକୁ ଯୋଉ କାଟିକି ରଖିଥିଲେ ପକେଇଦେବା। ଆଉ ଟିକେ ପାଣି ଦେଇଦେବା। ପରିବାଟା ପାଣି ସହିତ ବୁଡ଼ିଲା ଭଳି ପାଣି ଦେବା ଆମେ। ଏବେ ହଳଦୀ ପାଉଡର ପକେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାକୁ ଘୋଡ଼େଇ ଦେବା, ପରିବାଟି ସିଝିଯିବ ଯେମିତି। ଏବେ ଏପଟେ ଆଉ ଗୋଟେ କରେଇରେ କିଛି ମୁଗ ଯାଇ ଟିକେ ଭାଜି, ଚାମଚରେ 2 ଚାମଚ ମୁଗ ଡାଲି ମୁଁ ନେଇଛି। ତାକୁ ରେଡ୍ ଆସିଲା ଯାଏଁ ଟିକେ ଭାଜିଦେବା। ମୁଗ ଡାଲି ଭଜା ହେଇଗଲାଣି। ଆକୁ ଗୋଟେ ପ୍ଲେଟକୁ କାଢ଼ିକି ରଖିଦେବା। ଦେଖିବା, ପରିବା ସିଝି ଯାଇଛି। ଗୋଟେ ଗିନାରେ ପିଆଜ ଗୋଟେ, ରସୁଣ, ଅଦା, ସୋରିଷ, ଜିରା ଆଉ ଡାଲଚିନି ଟିକେ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏହାର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ସୋରିଷ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଆମେ ଯେଉଁ ମସଲାକୁ ବାଟିଥିବା ତାକୁ ପକାଇଦେବା। ମସଲାକୁ କଷିଦେବା ଭଲ ଭାବରେ। ମସଲା ଭଲ ଭାବରେ କଷେଇ ହେଇଗଲାଣି। ଏବେ ଗୋଟେ ଟମାଟୋ କାଟିକି ରଖିଥିଲି, ପକାଇଦେବା। ମସଲା ହେଇ ଆସିଲାଣି। ଏବେ ଭଜା ମୁଗ ଯାଇକି ମୁଁ ଧୋଇକି ରଖିଥିଲି, ତାକୁ ମସଲାରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ସାରୁ ପତ୍ରକୁ ପକାଇଦେବା। ସାରୁ ପତ୍ରକୁ ବା ପିଲକୁ ମସଲା ସହିତ ଟିକେ କଷେଇଦେବା। ଏବେ ବୁଟ ଡାଲି, ଆଳୁ ଆଉ ବାଇଗଣର ସିଝାକୁ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ତରକାରୀଟା କିଛି ସମୟ ଫୁଟିଗଲା ପରେ ତାକୁ କାଢ଼ିବା। ଏବେ ପ୍ରସ୍ତୁତ ହେଇଯାଇଛି ସାରୁ ପିଲ ତରକାରୀ। ଆଉ ଆକୁ ନିଶ୍ଚିନ୍ତ ଆପଣମାନେ ଘରେ ବନେଇବେ, ବହୁତ ଟେଷ୍ଟି ଲାଗିବ। ଚିକେନ୍ ମଟନ୍ଠୁ ବି ବହୁତ ଟେଷ୍ଟି ଲାଗିବ।